আজি এই যে জয়েন্ট কোলাবোরেটিভ কার্যক্রম আয়োজন করা যাইছে আরসিডিসি আর ওস্টামা মিলিত আনুকূল্যের এই কার্যক্রমে মঞ্চ আসেন মুখ্য অতিথি ডক্টর অরবিন্দ বেহেরা স্যার, ওড়িশার জনে প্রথিতযশা প্রশাসক সমস্তে জাঁচার, তাঙ্ক সহিত মঞ্চ আসীন অনেক আমার আরসিডিসির এক্সিকিউটিভ ডাইরেক্টর কৈলাশ দাস মহোদয়, ତାଙ୍କ ସହିତ ମଞ୍ଚ ଆସୀନ ଅଛନ୍ତି ଆଭା ମ୍ୟାଡ଼ାମ, ମୋର ବାମ ପାର୍ଶ୍ୱରେ ଉପସ୍ଥିତ ଥିଲେ ଆମର ଷ୍ଟେଟ୍ କୋଅର୍ଡ଼ିନେଟର ଅମ୍ବିକାନନ୍ଦ ସାର୍ ଥିଲେ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବି, ଆଉ ଉପସ୍ଥିତ ଯେଉଁମାନେ ଅଛନ୍ତି ଆମର ବୁଦ୍ଧିଜୀବୀ ବନ୍ଧୁଗଣ, ଆମର ସାତ ଭାୟା ପ୍ରତି ହୃଦୟରେ ଥିବା ଯେଉଁ ସହାନୁଭୂତି, ସାତ ଭାୟାବାସୀଙ୍କ ପାଇଁ କିଛି କରିବାର ଯେଉଁ କମିଟମେଣ୍ଟ ରଖିଥିବା କିଛି ବ୍ୟକ୍ତିବିଶେଷ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନରୁ ଆସିଥିବା ରାଜନଗର ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କ ସହିତ ବିପିସି ଓଏଲ୍ଏମ୍, ବିପିଓ ଓଏଲ୍ଏମ୍, ବିଭିନ୍ନ ଯେଉଁ ଫିଲ୍ଡ ଲେବୁଲ୍ରୁ ଯେଉଁମାନେ ଆକ୍ଚୁଆଲି ରାତି ଦିନ ସେହି ଏରିଆରେ ସାତଭାୟା ବଗପାଟିଆ ଯେଉଁ ରାଜନଗର ବ୍ଲକର ଅତି ଇଣ୍ଟେରିୟର ଏରିଆରେ ଯେଉଁ ସରକାରୀ କର୍ମଚାରୀ ବନ୍ଧୁମାନେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଉପସ୍ଥିତ ଅଛନ୍ତି ସବୁଠାରୁ ଯାହା ସାର୍ କହୁଥିଲେ, ଚିଫ୍ ଗେଷ୍ଟ ସାର୍ କହୁଥିଲେ, ଆମର ଯୁବ ସରପଞ୍ଚ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସଦ୍ୟ ପଞ୍ଚାୟତ ଯେଉଁ ନିର୍ବାଚନ ଗଲା ସେଥିରେ ଆମ ସାତଭାୟାର ଯୁବ ସରପଞ୍ଚ ନିର୍ବାଚିତ ହେଇ ଆସିଛନ୍ତି। ତାଙ୍କ ମନରେ ଅନେକ ସ୍ୱପ୍ନ ଅଛି, ସାତଭାୟା ପ୍ରତି ସେ କିଛି କରିବେ। ତାଙ୍କ ସହିତ ସାତଭାୟା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ସେହି ସାତଭାୟା ଅଞ୍ଚଳରେ ଗଢ଼ି ଉଠିଥିବା ଯେଉଁ ପଞ୍ଚୁବରାହି, ଆମର କନିକା ରାଜା ରାଜୁଡ଼ା ଐତିହାସିକ ଗୋଟିଏ ମନ୍ଦିର ଥିଲା, ଆପଣମାନେ ଜାଣିଥିବେ ସେ ଯେଉଁ ସମୁଦ୍ରରେ ଲୀନ ହେଲା ପରେ ତାକୁ ସାତଭାୟାରେ ବର୍ତ୍ତମାନ ନୂଆ କରି ନିର୍ମାଣ କରାଯାଇଥିବା ଯେଉଁ ପଞ୍ଚୁବରାହି ମନ୍ଦିର ଅଛି, ସେଥିରେ ମଧ୍ୟ କମ୍ୟୁନିଟି ରୋଲ୍ ସେଠି ରହୁଛି, ସାମୂହିକ ବ୍ୟକ୍ତିବିଶେଷମାନଙ୍କର ତାହା ମଧ୍ୟ ଗୋଟେ ଅନୁଷ୍ଠାନରେ ପରିଣତ ହୋଇଛି। ସେହି ସାତଭାୟା ପାଖରେ ଥିବା ପଞ୍ଚୁବରାହି ମନ୍ଦିରର ଟ୍ରଷ୍ଟି ମଧ୍ୟ ଆସିଛନ୍ତି, ଯୁବ ଟ୍ରଷ୍ଟି। ସମସ୍ତଙ୍କୁ ଆପଣମାନଙ୍କୁ କହି ରଖି, ଆପଣମାନେ ଜାଣିଥିବେ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ 2015-14 ଏହି କାର୍ଯ୍ୟକ୍ରମ କିପରି ସାତଭାୟାରେ ଯେଉଁ ବିସ୍ଥାପିତ ହୋଇଛନ୍ତି ଯେଉଁ ପାଞ୍ଚଟି ଗାଁ, ଆପଣମାନେ ସମସ୍ତେ ଜାଣିଥିବେ କାନୁପୁର, ସାତଭାୟା, ବରାହିପୁର, ରବୀନ୍ଦ୍ରପାଲି ଆଉ ମଗରକନ୍ଦା, ଏଇ ଯେଉଁ ପାଞ୍ଚଟି ଗାଁର ବିଶେଷ କରି 571ଟି ଯେଉଁ ବିସ୍ଥାପିତ ପରିବାର, ସେମାନଙ୍କୁ ଥଇଥାନ କରାଯିବା ପାଇଁ